जयजगन्नाथ रोकठोक को आपन को स्वागत करछि म दुर्गाशीष भयंकर रूप राज्य रे बन्या विभीषिकार भयंकर रूप एवं जहां आज अनुधान नु जणा पडिछि सरकारी तथ्य कहउछि जे 12 जिल्लार 6 लाख रु अधिक लोक प्रभावित होइछंती ए बड़ नदी रे जो बड़ बन्या आसी एवं 2.5 लाख लोक एबे भी पानी घेर रे अछंती 70,000 लोक बासहरा होती दुर्दशा बढ़ी वर्षा कमुची पुणी लघुचाप आसंता काल ठीक पुणी वर्षा आरंभ हो ये दुर्दशा को आहुरी बढ़ेदेव एवं राज्यर विभिन्न स्थान रे जो जो जिला बन्या अफेक्टेड होती ग्राउंड रे आम रिपोर्टर माने अच्छा एवं बन्या पीड़ित दुर्दशा को सामना को आज रोकठोक बन्या दुर्दशा लगातार आम ए खबर प्रसारण करुचु विभिन्न स्थान को जाऊँ और सेठी लोकों समस्या को प्रशासन और सरकार को पाक को आणुचु बन्या दुर्दशा मो सहित रे केन्द्रापड़ा मो सहित रे मो सहयोगी संतोष जेना मो सहित पुरी गोप जोड़ी हे मो सहयोगी नीलिमा आठगढ़ मो सहित रे सुशांत साहू और पुरी कणासु रे सुशांत आप समस्त प्रथम आरंभ कराया चाहिए नीलिमा आप गोप्रे अच्छा गोप्रे चित्र कौन से किभली चित्र आप देखिपुट गोप्रु अध्याति भाव में दुर्गा से जमती आप कहले लक्ष लक्ष लोक ए विपन्न होती पीड़ित होती तेणु एथर भी बात पड़ी पूरी जिलार ये जो गो ब्लक रही गो आमे अच्छे गणेशपुर गान गणेशपुर पंचायत की चब पचर दृश्य ये पा दुर्गा से जब आप देखिए आप गोटे सेकेंड भी आपको छिड़ा इच्छा होनी भावत को अवस्था लोक मैंने रही सरीसृपर भय रही पशुपालित जो मैंने गृहपालित पशु जो रही भी प्रभावित होती लोक मैंने कह गोटे प्रकार मानते जलबंदी गृहबंदी अवस्था रही तेना आम किसी निवर में प्रतिक्रिया ना कारण सरीसृप जोकठ आरंभ कर अनेक प्रकार मानते मारात्मक जीव ता सहित खाद्यपेयर असुविधा रिलीफ सामग्री पहुँचवा और पा घेर रहा क्या कि आगुर जिते बे अंचल बढ़ी उठला ना जो घाई बर्तमान मानते खंड मौजा सब प्रकार प्रभावित होती बन्या जल पशी तेनालीर प्रतिक्रिया ना आज्ञा आप गाँव में मानते एम बना जल आगे देखी तो बहुत थर देखी कौन असुविधा होते दिन घाई भांगी प्रशासन कौन सहयोगता ना दिदिन है मानते किसी खाई ना बहुत असुविधा चलु कौन असुविधा मानते रिलीफ प्रशासन कौन अधिकारी एपर्टी पहुँचा आसी ना प्रशासन तो कौन समस्त पाखे पहुँचुच ना मैडम ये गाँव में कौन रिलीफ कार्ड कि कौन सुखिला खाद्य किसी दि जाए दुर्गाशीष का जिते मुझे मैंने यही जगह को ग्राउंड रिपोर्टिंग आसती आम पाखापाखी खंडियाकूद गाँ जे आम गाड़ी में जाइलु सेठूँ बोर्ड सहायत खंडियाकूद गाँ भर को प्रवेश करूँ कितु आज आम से पर्यटन भी पहुँची पार्लुनी पाखापाखी मौजा आरंभ ही आम अटकी जाइ गाँ गुड़ भितर पा पशि वो ब्लक हो रखा है रास्ता को बंद कराई आउ कि प्रतिक्रिया ना विच्छिन्न होझे मझे जांत्रिक त्रुटि रोचे मुझे आपक्शन ने केन्द्रापड़ा जी संतोष जेना अच्छा संतोष लगातार आम देखु केन्द्रापड़ार चित्र मार्सागाई ठू आरंभ कर गदरपुर कहतु विभिन्न जगह कहतु आज चित्र कौन कि रिलीफ दुर्दशा आहरी बढ़ुची प्रशासन रिलीफ सब पहुँचुची लोकों पाखे संतोष देखो निश्चित भाव दुर्गाशीष दिन तमाम पा घेर लोके केमती अच्छा से चित्र आम देखलु रातिर चित्र आम आपको देखू देखु जो दुर्दशार लोक मैंने पलिथिन खंडे खंडे टांगिकी निजर गाई गोर को आणिकी रखिंट गाई गोरु को खायापाई दौंती एवं निजे मध्य रिलीफ सामग्री गोटे आकु लोक पड़ुछी आपड़ देखुंत सबुठी जनरेटर खंडे खंडे चली रोसे होकों पाखे खाइबा धीरे धीरे आसिक पहुँचुची विशेष भाव समस्ते दुख भितर अच्छा मौसा आपण घर भांगी हाँ घर भांगी आम मटी घर भांगी जाइए गोर गुआल फुआल सब भांगी जाइए खाया पीवा बड़े हईरा गोर फाइव नहीं आम एट बजार उपर पड़ी सरकार तरफ जहाँ मिलूँ से खाऊ कि गोर खाद्य एपर्त देना क्या दिन आमे रही आज तीन दिन चार दिन हो गला पूरा हाँ गाई गोर ये बांधु सब आम ये रोच ये गाई गोर पाखे कौन एपर्त सुविधा सुजोग सुविधा बर्तमान सरकार तरफ ये जहाँ रोषेवास कर खाया दौरान समस्त भी जो मैंने गोर गाई धरिके मैंने बस चाहते खाऊँच कि गोटे कथा हूँ गोर मानी किसी खाद्य मिलूनि यहाँ हूँ मेन प्रोब्लेम हईरा हो घरे सब कौन कौन क्षति घरे लोकर घर द्वार सब भांगी जाइए कांथ पड़ जाए कार घर एमती पेटे पड़ी एमती सब असुविधा भितर अच्छा आउ बना दुर्दशा दुर्दशा निश्चिंत भोगुचु आम अच्छा पचार घर मौजा घर
ହଁ ଘର ଆମ ପାଣି ପଶିଯାଇଛି ଆମର ଇଏ ତିନି ଦିନ ଆମେ ଆସିଛି ଟିକେ ପଶିଲୁଣୁ ଆମେ ପାଲ ଫଳ କିଛି ପାଉନୁ ଆମେ ଏବେ ହଇରାଣ ହେଉଛୁ ଆଉ ଚୁଡ଼ା ପାଉନୁ ଆଉ ବିସ୍କୁଟ ପାଉନୁ ଆମେ ଏ ଯେଉଁ ହଇରାଣ ହେଉ ସବୁ ଡେଲି ହେଉଛୁ ପାଣି ପାଉନୁ ଆଜି ହେଲାଣି ଆମେ କିଛି ଦିନ ହେଲା କିଛି ଆମକୁ ଦେଇନାହିଁ କିଛି ଲୋକଙ୍କୁ ତ ମିଳିଛି ବୋଲି ହଁ କିଛି ପାଉଛୁ ଆମେ ପାଇନୁ ତ ଆଉ ଗାଈ ଗୋରୁ ଭାଇ ପାଲ ପାଲ ଖଣ୍ଡେ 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 ପାଲ ଖଣ୍ଡେ ଆମକୁ କିଛି ପାଇପାରୁନି ନା ପାଇପାରୁନି ଆଗକୁ ପୁଣି ବର୍ଷା ଆସୁଛି କ'ଣ ସବୁ ସ୍ଥିତି ହେଇଛି ଗାଁରେ ଫେରିବେ କେମିତି ନାଇଁ ପାଣି ଏବେ ମାଡ଼ିଛି ଟିକେ ମାଡ଼ିଲାନି ଟିକେ ପାଣି କମିଥିଲା ଟିକେ ପାଣି ଟିକେ ମାଡ଼ି ଚାଲିଲାନି ଆମକୁ ଟିକେ ବହୁତ ଛାନିଆ ହେଲାଣି କ'ଣ କରିବୁ ଆଉ ଏମିତି ଆମେ ଆମେ କିଛି ପାଉନୁ ତ ଆଉ ଆଜ୍ଞା ଯେଉଁ କଥା ଆମେ କହୁଥିଲୁ ଯେ ବନ୍ୟାର ଦୁର୍ଦ୍ଦଶା ଲୋକଙ୍କୁ ଏମିତି କ୍ଷତି ପହଞ୍ଚାଇଛି ଯେଉଁଠି ପଶୁ ମଣିଷ ବି ସେଇଠି କେବଳ ଯେଉଁଠି ମଣିଷ ସେଇଠି ପଶୁ ଏବଂ ପଲିଥିନ ତଳେ ଜୀବନ ବିତୁଛି ଏବଂ ଯେଉଁ କଥା ନୀଳିମା ଦେଖାଉଥିଲେ ଯେ ପ୍ରଶାସନ ପହଞ୍ଚିନି କି ରିଲିଫ ପହଞ୍ଚିନି ସୁଶାନ୍ତ ସାହୁ ପୁରୀ କଣାସରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହିତ ଆଠଗଡ଼ରୁ ସୁଶାନ୍ତ ରହିବେ ଏବଂ ରୋଶନ ରଥ ଆମ ସହିତ ରହିବେ ଜଗତସିଂହପୁରରୁ ପୁରୀ କଣାସକୁ ଯିବା ସେଠି ଅଛନ୍ତି ସୁଶାନ୍ତ ସୁଶାନ୍ତ ଟିକେ ଚିତ୍ର ଦେଖାନ୍ତୁ ଯେ ଲୋକ କେମିତି ଦୁର୍ଦ୍ଦଶାରେ ଅଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି ତାଙ୍କର ରିଆକ୍ସନ୍ କ'ଣ ଯେ ପ୍ରକୃତରେ ସେମାନେ ରିଲିଫ ପାଉଛନ୍ତି ଖାଇବା ପାଉଛନ୍ତି ପ୍ରଶାସନ ପହଞ୍ଚୁଛି ସୁଶାନ୍ତ ଦେଖନ୍ତୁ ଦୁର୍ଗାଶିଷ ପୂର୍ବରୁ ଦିନ ତମାମ ଆମେ ଦେଖେଇ ଆସିଛୁ ବିଶେଷ କରି ଏଇ ଯେଉଁ ପୁରୀର ପୁରୀ ଜିଲ୍ଲା କଣାସ ଅଞ୍ଚଳ ରହିଛି ଦୟାନଦୀ ଏବଂ ଦୟାନଦୀର ଯେଉଁ ଶାଖା ନଦୀଗୁଡ଼ିକ ରହିଛି ସେସବୁ ଶାଖା ନଦୀଗୁଡ଼ିକ ଉଛୁଳିବା ଫଳରେ ଯେଉଁ ସ୍ଥାନୀୟ ଅଞ୍ଚଳଗୁଡ଼ିକ ରହିଛି ବିଶେଷ ଭାବେ କ୍ଷତିଗ୍ରସ୍ତ ରହିଛି ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ ଏଇ ଯେଉଁ ସ୍ଥାନଟି ଏକ ପ୍ରକାର ଦ୍ୱୀପପୁଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ ତା ସହିତ ଦୁଇଟି ନଦୀଙ୍କର ଏଠି ମିଳନ ହୋଇଛି ଯାହାଫଳରେ ଏଇ ଯେଉଁ ସ୍ଥାନଟି କହିବାକୁ ଗଲେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ବର୍ତ୍ତମାନ କହିବାକୁ ଗଲେ ଯାହା ଆମେ ସ୍ଥାନୀୟ ଲୋକଙ୍କଠୁ ପ୍ରତିକ୍ରିୟା ନେଉଥିଲୁ ଯେ ଗାଁରେ ବର୍ତ୍ତମାନ ବି ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ରହିଛି ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସକାଳେ ମଧ୍ୟ ଆମେ ଦେଖେଇଛୁ ଯେହେତୁ ଯେତେବେଳେ ବି ବନ୍ୟା ଆସିଥାଏ ସବୁଠୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି ଚାଷୀମାନେ ତେଣୁ ଯାହା ଆମେ ସ୍ଥାନୀୟ ଯେଉଁମାନେ ଚାଷୀ ରହିଛନ୍ତି ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସେମାନେ ସେଇ ଗୋଟେ କଥା କହୁଥିଲେ ସେମାନେ ଯାହା ଫସଲ କରିଛନ୍ତି ସେସବୁ ଉଜୁଡ଼ି ଯାଇଛି ତେବେ ଆମ ସହିତ କିଛି ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆଜ୍ଞା କ'ଣ କହିବେ ବିଶେଷ କରି ଯେତେବେଳେ ବି ବନ୍ୟା ଆସିଥାଏ ଯେହେତୁ ଆପଣଙ୍କ ନଦୀକୂଳିଆ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛି ବର୍ତ୍ତମାନ ଗାଁରେ କେମିତି କ'ଣ ସ୍ଥିତି ରହିଛି ବର୍ତ୍ତମାନ ଗାଁର ସ୍ଥିତି ସଙ୍ଗୀନ ଅଛି ପ୍ରାୟ 90% ଲୋକ ରୋଷେଇ ବି କରିପାରୁନାହାନ୍ତି ଆଉ ପ୍ରଶାସନର ଯାହା ସହଯୋଗ ମିଳିଛି କେବଳ ଆମର ଶୁଖିଲା ଖାଦ୍ୟ ହିସାବରେ ମିଳିଛି ଏବଂ 3 ଡେଜ୍ ପାଇଁ ସାଂସନ କରାଯାଇଛି ବାକି ଆମେ ଡିମାଣ୍ଡ କରୁଛୁ ଖୁବ୍ ଶୀଘ୍ର ପଲିଥିନ୍ ଦିଆଯାଉ ଆଗାମୀ 2 ଦିନ ବର୍ଷା ଅଛି ଏବଂ ଫ୍ରି କିଚେନ୍ର ବ୍ୟବସ୍ଥା ବି କରିବା ଦରକାର ଅଛି ଲୋକମାନେ ରୋଷେଇ ବି କରିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ କଣାସ ଅଞ୍ଚଳ ଗୋଟେ ଅତ୍ୟଧିକ ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳ ଏ ଅଞ୍ଚଳ ପାଇଁ ସରକାର ଗୋଟେ ଦୀର୍ଘ ମିଆଦୀ ଯୋଜନା କରୁ ଯାହାଫଳରେ ଏହା ସ୍ଥାୟୀ ପ୍ରତିକାର ହୋଇପାରିବ ଏମିତି ସବୁବେଳେ ରିଲିଫ ଆସିବ ଦେଇଦେବା ବନ୍ୟା ଆସିଲା ଯିବା ହାରି ଏସବୁ କାର୍ଯ୍ୟକ୍ରମ ଠିକ୍ ନାହିଁ ସରକାର ଚିନ୍ତା କରନ୍ତୁ ଉପରସ୍ତରରୁ ଖୁସିର ଏ ବିଷୟରେ ଚିନ୍ତା କଲେ ଏହାର ସ୍ଥାୟୀ ସମାଧାନ ହୋଇପାରିବ ଚାଷୀଙ୍କ କେତେ କ୍ଷତିଗ୍ରସ୍ତ ହୋଇଛି ଯେତେବେଳେ ବି ବନ୍ୟା ଆସିଥାଏ ବିଶେଷ କରି ଚାଷୀ କୂଳ କ୍ଷତିଗ୍ରସ୍ତ ହୋଇଥାନ୍ତି ଚାଷୀ ଏଠି ଆମର ଚାଷୀ ପ୍ରାୟ ଏଠି 20 ଖଣ୍ଡ ଗାଁର ଚାଷୀ ବିଲକୁଲ ଯାଇ ଆମର ଏଠି ଗୋଟେ ଘାଇ ହୋଇଛି ଆମର ପାହିଲୁଣି ପାଖରେ ଯେଉଁଟା ପ୍ରାୟ 20 ଖଣ୍ଡ ଗାଁର ଚାଷୀ 100% କ୍ଷତିଗ୍ରସ୍ତ ହୋଇଛନ୍ତି କୌଣସି ରୂପେ କୌଣସି ଚାଷୀ ଗୋଟେ ବି ଧାନ ପାଇବାର ସମ୍ଭାବନା ନାହିଁ ସମୂଳେ ନଷ୍ଟ ହୋଇଛି ଧାନ ଧାନର ଅବସ୍ଥା ବିଲକୁଲ ଯାଇଛି ତା ପ୍ରତି ଇନକ୍ୱାରି କରିକି ଖୁବ୍ ଶୀଘ୍ର ପ୍ରତିକାର କରିବା ପାଇଁ ବ୍ୟବସ୍ଥା କରାଯାଉ ନିଶ୍ଚିତ ଭାବେ ଦୁର୍ଗାଶିଷ ଯେଉଁ ଘାଇଟି ସୃଷ୍ଟି ହୋଇଛି ମକରା ନଈରେ ଏଇ ଯେଉଁ ଗାଁରେ ଆମେ ରହିଛୁ ଗଡ଼ ବଳଭଦ୍ରପୁର ଏହାଠୁ ଅତି ଅନତି ଦୂରରେ ଏବଂ କହିବାକୁ ଗଲେ ଯେହେତୁ ଘାଇ ସୃଷ୍ଟି ହୋଇଛି ଗାଁ ମଧ୍ୟକୁ ଅନେକ ଜଳ ପ୍ରବେଶ କରିଛି ଏବଂ କହିବାକୁ ଗଲେ ଗାଁବାସୀ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛି ଏବଂ ଅଛନ୍ତି ତା ସହିତ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଜଣେ କହୁଥିଲେ ଯେ 90% ଗାଁରେ ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନେ ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଆମ ସହିତ ଆଉ କିଛି ଜଣ ମଧ୍ୟ ଯୋଡ଼ି ହୋଇଛନ୍ତି ତାଙ୍କ ସହ ଆଲୋଚନା କରିବା ମଉସା କ'ଣ କହିବେ ଗାଁରେ ବର୍ତ୍ତମାନ ସ୍ଥିତି କ'ଣ କେମିତି ରହିଛି ବିଶେଷ କରି ଯେତେବେଳେ ବନ୍ୟା ଆସିଥାଏ ଚାଷୀମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି ଚାଷୀ ହିସାବରେ ଆପଣ ଜଣେ ଚାଷୀ କେତେ ଆପଣ କ୍ଷତିଗ୍ରସ୍ତ ହୋଇଛନ୍ତି ଆମର 90% ଜମି ଯାଇଛି ସେ ଭାବେ ବର୍ତ୍ତମାନ ରୋଷେଇ କରି ହେଉନି ଘରେ ପାଣି ଆଣ୍ଠେ ପାଣି ଘରେ ପ୍ରଶାସନ ପକ୍ଷରୁ କ'ଣ କିଛି ସାହାଯ୍ୟ ପ୍ରଶାସନ ମିଳିନାହିଁ ସବୁ ଜାଗାରୁ ଯେ ପ୍ରଶାସନରୁ ସାହାଯ୍ୟ ମିଳିନି ଏବଂ  90% ଲୋକ ଜଳବନ୍ଦୀରେ ଅଛନ୍ତି ଏବଂ ତାଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି ଚାଷ ବି ପ୍ରଭାବିତ ହୋଇଛି ଆମ ସହିତ ରୋଶନ ଅଛନ୍ତି ରୋଶନ ଜଗତସିଂହପୁରର ଚିତ୍ର ଟିକେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣନ୍ତୁ ଜଗତସିଂହପୁର ବି ବିଶେଷ ଭାବେ ପ୍ରଭାବିତ ହୋଇଛି ରୋଶନ ନମ୍ବରକୁ ଫୋନ୍ କଲେ ମୋତେ କିଛି ଶୁଭାଯାଉନି ରୋଶନଙ୍କ ସହିତ ଯୋଗାଯୋଗ ହୋଇପାରୁନି ମୁଁ ଯିବି ଆଠଗଡ଼ ଯିବି ଆଠଗଡ଼ରୁ ଆମ ସହିତ ସୁଶାନ୍ତ ଅଛନ୍ତି ସୁଶାନ୍ତ ଯେଉଁ ଚିତ୍ର ଆଠଗଡ଼ର ବନ୍ୟା ପ୍ରଭାବିତ ବିଭିନ୍ନ ଜାଗା କୁହନ୍ତୁ ଆଠଗଡ଼ କଖଡ଼ି ଘଣ୍ଟିଖାଲ ନିଧିପୁର କ'ଣ ଚିତ୍ର ରହିଛି ଆଠଗଡ଼ ଏବଂ ସେଠି ଲୋକମାନେ କିଭଳି ଦୁର୍ଦ୍ଦଶାରେ ଅଛନ୍ତି ବନ୍ୟା ପୀଡ଼ିତମାନେ ସନ୍ତୋଷ
सुशांत सुशांत को नेबी आठगढ़ सुशांत अच्छा तापर संतोष करी एक्शन नेबी सुशांत आठगढ़ कहवा सारा राज्य में जो स्थित लगी रही आठगढ़ में तार विपरीत स्थिति लगी रही कहीं आठगढ़ में कौन सी गाँव को बर्तमान जाहनी समस्त प्रकार रास्ता पानी रे ब्लॉक हो जाए आठगढ़ कथा कह तिगिरिया कथा कह दुईट जाक ब्लॉक रे समान परिस्थिति सब गाँ कह गले जलबंदी हो जाती केवल गणमाध्यम प्रतिनिधि मैंने दिन ही सेटाक जापरेंगे कारण दिन में जो बोट चलुची किसी प्राइवेट डंगा किसी समाजसेवी मैंने डंगा चलाउंटा जाए सन्ध्या है मैंने सेठाक जावा एक प्रकार असंभव हो पड़ी आम पाखे अंचल किसी युवक अच्छा सहित विस्तृत भाव आलोचना कर आज्ञा कहे आपण अंचल बारंबार बढ़ी आसूस लोक मैंने नानादि असुविधार सम्मुखीन होती कमी देखुंत बहुत असुविधा वर्तमान जहाँ परिस्थिति आमर जे बनार कौन बाट एपर्त खोली ना एत दुर्दशा जे का जन को साप कामुड़ दे पाख गाँव को डंगे आज नहीं पुणी मेडिकल नहीं गलु आोट भी चली बोट बर्तमान जो जो रेट अच्छी बोट जावा कंडीशन ना कौट के पा कम होधिका हो बोट चलू तेरे डंगा नहीं सा लोक बाट तो ना मेन है जीवाई बाट बंद अच्छी पानी कमी एपर्त भी रोड घाटे तेणु भारी असुविधा होगा साप जूता अच्छी लोक जल्वा भारी मानने परिस्थित बहुत खराब हो गला लोक पा लोक गोड़ लगला गोड़ कुंडे हो फली जा आज मेडिकल आसते देखिए आम जी कह आठगढ़ एक एमती निर्वाचन मंडल जहाँ कि सारा राज्य में यार स्वतंत्र स्थान अच्छी बारंबार आठगढ़ अंचल को बन्या पानी घेरी करुच्छे गाँव रू लोक मैंने बाहरी पार ना आम जब कह कटक संबलपुर जो पुराणा रास्ता रही प्रति वर्ष ब्लक होते बड़े स्थानीय जनसाधारण अभियोग कर रास्ता उच्चा कराऊ अंपटे सापुआ ब्रिज कह उच्चा कराऊ उच्चा करके देखुं सरकार तो कहते कम हम एपर् रंपा जदि रंपा बंधटी उचा होता है पाँच आम एपट को बेस आसी ना सापुआ जदि पोटेसन व्वाल होता तेल से भी पा आसी पार ना ये चारिड़ रास्तार कटक संबलपुर पुराणा रास्ता जब हाइट कराता दुर्दशार अच्छा जो कथा आम कहे बार जिलार 6 लाख रु अधिक लोक प्रभावित होती ये सरकारी तथ्य और आप देखुं ग्राउंड में किभली भाव प्रभाव पड़ी बर्तमान समय जो गोटे छोट ब्रेक रोकटोक ब्रेक रु आसवा और जगत सिंहपुर जा रोशन रथों पाखु कि बर्तमान समय गोटे छोट ब्रेक र ब्रेक पर रोकठो को आपको पुणि थे स्वागत करुँ दुर्गाशी सर टफिक अच्छी बना दुर्दशा जगत सिंहपुर जी जगत सिंहपुर अच्छा मो सहयोगी रोशन रोशन पूरा जगत सिंहपुर चित्र कौन और विभिन्न स्थान जो अभियोग आसूँ प्रशासन पहुँचुनी रिलीफ पहुँची पारुनी जगत सिंहपुर भी सही चित्र टे लोकों एक्शन नियंतु जो मैंने दुर्दशा अच्छा देखो निश्चित भाव में आम विभिन्न गाँ आज सका बुलूँ दुर्गाशीष आपण जो देखुवे स्क्रीन में आम देखूलु आज दिन बेला आम एभली किसी गाँ को जाइलु पांचटी गाँ जोटा महानदी घेर में फसिकी अच्छा चारि दिन है ना सुखिला खाद्य पाई ना पीवा पा पाई प्रशासन पाद पड़े से गाँव में जो गाँ को जीवाई तीन किलोमीटर आमको गोटे डंगार साज्य नहीं जावाक पड़ता छोट छुआ अच्छा गाँव में घरे घरे छाती पर्यटन पा अच्छी एभली अनेक गाँ अच्छी सबुठी लोकों भितर असंतोष रही क्योंठना के लोकों पाखे जो पीवा पा भी पहुंची पार नहीं मुझक आउ गए चित्र देखु देखो बर्तमान आम कुजंगे अच्छा एटी जो रास्ता आप देखिपे कुजंग्रु गए भंडुआ गाँ रही जो गाँ को जो रास्ता संजोग कर रास्ता उपतान अंटाए पखापाखी पा लोक अंटाए पा जावा कर दुईज व्यक्ति अच्छा देखते से गाँव रो मैंने ये अंटाए पा गामुछा पिंधि से पा पार करके आसो अवस्था से आसिले केत जरूरी थी ए राति पा भितर आसवा और सेठी गाँव में जो मैंने रोचार परिवार लोक अवस्था कौन तुम प्रतिक्रिया ना मऊसा कौन कह भाईना केमती कौन तुम ये आसिल हाथ में चपल धरीच पा ये अंटाए अच्छी अंधार रे केमती आसिल तीन टा बेल ठूँ आम आसिक ठिया हो डापी अपेक्षा कर डा एपर्त भी आसलानी घरे लाइन ना आम ट्रच आने चार्ज करने घरे गले रात खाइबे कि कौन करेंगे जंतुजुंता तो पशि जाऊँच जहाँ बेले लाइन तो ना अंधार केमी कौन कर बहुत हईराण हो लास्ट को बाध्य होते पाने अंटाए पा पशिक आसाक बाध्यलु पुणी जिन अंटाए पा डा ना कौन करूँ एमती तो ये अवस्था भोगवाक पड़ू ना कुजंग पंचायत जे गोटे गाँ हूँ भंडुआ एक नंबर दुई नंबर वार्ड से गाँव में कुजंग पंचायत गोटे गाँ कि कुजंग ब्लक कंट्रोल कर डा आम तीन टाइल ठिया होपर्त डा ना आम बाध्य पाने पशिक आसलु मो
ସାର୍ କେତେ ପରିବାର ରହୁଛନ୍ତି ଗାଁରେ ଏବେ ପାଣି ଘେରରେ କେତେ ଘର ଅଛି ପାଣି ଘେରରେ ସାତଶହ ପରିବାର ଖାଉଛନ୍ତି କ'ଣ ରହୁଛନ୍ତି ଖାଉଛନ୍ତି ସେମିତି ନିଜେ ଅନ୍ଧାରରେ ଇଏ ଆସୁଛି ପାଣିରେ ପଶି ଚାର୍ଜ କରି ନେଲେ ସେଇଆକୁ ସେମିତି ଗ୍ୟାସ୍ ଅଛି ଗ୍ୟାସ୍ ଟିକେ ରୋଷେଇ କରି ଖାଉଛୁ ଆଉ କ'ଣ କରିବୁ ଶୁଖିଲା ଖାଦ୍ୟ ପିଇବା ପାଣି ଶୁଖିଲା ଖାଦ୍ୟ ପିଇବା ପାଣି କିଛି ନାହିଁ ଆଜି କ'ଣ ନେଇକିରି କ'ଣ ଦେଇଛନ୍ତି ବେଳବୁଡ଼ି ଆଜ୍ଞା ପହଞ୍ଚି ଖାଇବା ସନ୍ଧ୍ୟାବେଳେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସନ୍ଧ୍ୟା ତିନିଟାରୁ ଦ୍ୱିପହରେ ତିନିଟାରୁ ସେମାନେ ଅପେକ୍ଷା କରିଥିଲେ ବର୍ତ୍ତମାନ ସମୟ ସାଢ଼େ ସାତଟା ସାଢ଼େ ଚାରି ଘଣ୍ଟାର ଅପେକ୍ଷା ପରେ ସେମାନଙ୍କୁ ଯେତେବେଳେ ଡଙ୍ଗା ନ ମିଳିଛି ଏଭଳି ବିପଦସଂକୁଳ ଅବସ୍ଥାରେ ସେମାନେ ଆପଣ ଦେଖ ପଛପଟେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଏଭଳି ଅବସ୍ଥାରେ ସେମାନେ ହାତରେ ଚପଲ ରହିଛି ଆପଣ ଦେଖନ୍ତୁ ହାତରେ ଚପଲ ରହିଛି ଅଣ୍ଟାଏ ପାଣି ରହିଛି ରାସ୍ତା ଉପରେ ଏଭଳି ଅବସ୍ଥାରେ ଏଇ ରାତି ଆଠଟାରେ ସେମାନେ ଏ ଯେଉଁ ପାଣି ପାର କରି ଆସିଛନ୍ତି କେବଳ ମୋବାଇଲ ଟିକେ ଟର୍ଚ୍ଚ ଯଦି ସେମାନେ ଟର୍ଚ୍ଚର ଲାଇଟ୍ ଟିକେ ଚାର୍ଜ କରିବେ ସେ ଲାଇଟ୍ ନେଇକି ଗଲେ ରାତିରେ ରୋଷେଇ ହେବ ସେଇ ଲାଇଟ୍ର ଲାଇଟ୍ ଆଲୁଅରେ ତାଙ୍କ ଛୁଆ ଛାତ ଉପରକୁ ଯାଇ ଶୋଇବେ ଏଭଳି ଅବସ୍ଥା ରହିଛି ଦୁର୍ଦ୍ଦଶା କେମିତି ଭୋଗୁଛନ୍ତି ଯେଉଁମାନେ ପୀଡ଼ିତ ଅଛନ୍ତି ଇଏ ତାର ଚିତ୍ର ଆପଣ ଦେଖୁଥିବେ ପ୍ରପୀଡ଼ିତମାନେ ଯେଉଁମାନେ ବନ୍ୟା ଦ୍ୱାରା ବିପନ୍ନମାନେ ଏଇଭଳି ଚିତ୍ର ସ୍ଥିତିରେ ଅଛନ୍ତି ସନ୍ତୋଷ ଅଛନ୍ତି ସନ୍ତୋଷ ଆଉ କିଛି ରିଆକ୍ସନ୍ ନିଅନ୍ତୁ ଯେମିତି ଦେଖୁଥିଲେ ସାରା ରାଜ୍ୟରେ ଯେଉଁ 10-12 ଜିଲ୍ଲା ଆଫେକ୍ଟେଡ୍ ହେଇଛି ସବୁ ଜାଗାରେ ସେଇଆ ଯେ ପ୍ରଶାସନ ପହଞ୍ଚୁନି ଡଙ୍ଗାଟିଏ ନାହିଁ ଲାଇନ୍ ନାହିଁ କରେଣ୍ଟ ନାହିଁ ବିଶୁଦ୍ଧ ପାଣି ନାହିଁ କିଛି ବି ନାହିଁ ଇସ୍ତବେ ବନ୍ୟା ଦୁର୍ଦ୍ଦଶା ପାଇଁକି ଲୋକେ ଏବେ ଚିନ୍ତିତ ଯେତିକି ଅଛନ୍ତି ବନ୍ୟା ପରର ସ୍ଥିତିକୁ ନେଇକି ମଧ୍ୟ ସେତିକି ଚିନ୍ତିତ ଅଛନ୍ତି ବନ୍ୟା ଆସିଛି ଲୋକଙ୍କୁ ବାହାରେ ରହିବାକୁ ପଡ଼ୁଛି ପାଣିରେ ଚାଲିବାକୁ ପଡ଼ୁଛି ଏକଥା ସତ କିନ୍ତୁ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି ଲୋକଙ୍କର ଧନ ସମ୍ପତ୍ତିକୁ କ୍ଷତି ପହଞ୍ଚିଛି ଏହାର ଆକଳନ ସରକାର ଠିକ୍ରେ କରିବେ କି ଏହାର କ୍ଷତିପୂରଣ ଦେବେ କି ଲୋକେ ଏକଥା ଭାବିକି ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି ଯେ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା କେମିତି ଦୂର ହେବ ମୋ ସାର୍ କ'ଣ କ'ଣ ସବୁ ନଷ୍ଟ ହୋଇଛି କେତେ ଦୁର୍ଦ୍ଦଶାରେ ମୁଁ କହୁଛି ମୋ ନାଁ ବ୍ରଜକିଶୋର ଜେନା ଘର ସୁରତିପୁର ମୁଁ ସାତ ଜଣ ପରିବାରକୁ ପୋଷିବା ପାଇଁ 15 କୁଣ୍ଠ ଜମି କଖାରୁ ନଗେଇଥିଲି ଟୋଟାଲି ବିଲରେ ଆସିଲା ନାହିଁ ପୋଟଳ ନଗେଇଥିଲି ଟୋଟାଲି ସପ୍ତାହରେ 2 ଥର ହାଟ ହେଉଥିଲା ସିଏ ବି ସବୁ ଗଲା ନଳିତା ମାଣେ ଜମି ବୁଣିଥିଲି ସିଏ ମଜୁରୀ ଯାହା ଦେଇକରି ସିଏ ବି ପଳେଇଲା ଆମର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ କେବଳ ଚାଷ ଜମି ଆମେ କଣ୍ଡିଆର ଲୋକ ଆମେ କେବଳ ଚାଷ କରି ଚଳୁ କିନ୍ତୁ ଯାହା ହଉ ଆମର ଆଉ ଏମିତି ଦୁର୍ଦ୍ଦଶା ପଡ଼ିଲା ଯେ ଆମେ ପିଲା ଛୁଆଙ୍କୁ ପୋଷିପାରିବୁନୁ କି ବାହାରକୁ ଦାଦନ ଖଟିବାକୁ ପଠାଇବାକୁ ବାଧ୍ୟ ଇଏ ସରକାର ଆମର ଏପର୍ଯ୍ୟନ୍ତ କିଛି ଖଣ୍ଡେ ପଲିଥିନ୍ ଦେଇନି ନା ଚୁଡ଼ା ଗଣ୍ଡିଏ ଦେଇନି ନା ଗୁଡ଼ ଟିକେ ଦେଇନି ନା ବିସ୍କୁଟ ଗୋଟିଏ ଦେଇନି ଏପର୍ଯ୍ୟନ୍ତ ଆଜି 3 ଦିନ ହେଲା ଆମେ ପାଣିରେ ପଶି ରହିଛୁ କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ଦେଉନି ବନ୍ୟା ଯେତେବେଳେ ଅଛି ଏବେ କିଛି ବୁଝିପାରିଲେନି ବନ୍ୟା ପରେ କ'ଣ ବୁଝିବେ ଆପଣ ଯେଉଁ ବନ୍ୟା ପରେ ଆମର ଦୁର୍ଦ୍ଦଶା ଏବେ ବୁଝିଲେନି ଆମେ ବନ୍ଧ ଉପରେ ପଡ଼ିଛୁ ଗୋରୁ ଗାଈ ଧରି ପିଲା ଛୁଆ ନେଇ ବନ୍ଧ ଉପରେ ପଡ଼ିଛୁ ପଲିଥିନ୍ ଖଣ୍ଡେ ନାହିଁ ରାତି ପାଇଲେ ବର୍ଷା ହେବ ପୁଣି ଲଘୁଚାପ ଆସିବ ଆମେ କେମିତି ରହିବୁ କେମିତି ବଞ୍ଚିବୁ ସେ ଚିନ୍ତା ତ ଆପଣଙ୍କର ନାହିଁ ଆମେ ଆଉ କ'ଣ କରିବୁ ଇଏ ତ ହେଉଛି ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ଲୋକ ଆମେ ଆମେ ଦି କରେ ନଈ ଆମେ ଜଳଭଗ୍ନରେ ଭାସୁଛୁ ଏପର୍ଯ୍ୟନ୍ତ ସରକାର ଆମ ନିର୍ଦ୍ଦେଶ ଶୁଣିଲା ନାହିଁ ଇଏ ହେଉଛି ନିର୍ଯାତନାର କାହାଣୀ ଏବଂ ଇଏ ହେଉଛି ଦୁର୍ଦ୍ଦଶାର କାହାଣୀ ଆପଣ କ'ଣ କହିବେ କେମିତି ଘରେ ସ୍ଥିତି ଅଛି ବର୍ତ୍ତମାନ ଘରର ସ୍ଥିତି ବହୁତ ପରିସ୍ଥିତି ଖରାପ ଆମେ ବର୍ତ୍ତମାନ ପୁରା ଅସହାୟ ଅବସ୍ଥାରେ ଅଛୁ ଯାହା ତ ପନିପରିବା ଫସଲ କରିଥିଲୁ ସେ ବି ଗଲା ଆଉ ଆପଣମାନେ ଦେଖୁଛନ୍ତି ଗୋରୁ ଗାଈ ଧରିକି ରାସ୍ତା ଉପରେ ଠିଆ ହେଇଛୁ ଆଉ ଖାଲି ରନ୍ଧା ଖାଦ୍ୟ ଦେଇଦେଲେ କ'ଣ ହେବ ନା ପଶୁଜନ୍ତୁ ବି କିଛି ପାଇତ ପଶୁଜନ୍ତୁ ପାଇଁ କିଛି ଖାଦ୍ୟ ବି ଯୋଗାଡ଼ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ନଷ୍ଟ ହେଇଛି ଘରେ କେମିତି ପାଣି ପଶିଲା ହଠାତ୍ କେବେ ଗାଁକୁ କେମିତି ଆସିବା କରୁଛନ୍ତି ଗାଁକୁ କ'ଣ ଗାଁକୁ ସେମିତି ଗାମୁଛା ପିନ୍ଧିକି ଘରେ ପଶୁଛୁ ଆସି ରାସ୍ତା ଉପରେ ଆଶ୍ରୟ କରିଛୁ ନେଇଛୁ ଆଉ ଉପାୟ କିଛି ନାହିଁ ତାପରେ ଆଜ୍ଞା 3 ଦିନ ହେଲା ବର୍ତ୍ତମାନ ପରିସ୍ଥିତି ଆମର ବହୁତ ଖରାପ ଚିତ୍ର ଦେଖୁଛନ୍ତି ଯେ କେହି ପହଞ୍ଚୁନାହାନ୍ତି ସରକାର ପହଞ୍ଚୁନାହାନ୍ତି ଏବଂ ତାଙ୍କର ଚାଷ ଜମି ବି ନଷ୍ଟ ହେଇଛି ଯାହା ଫସଲ କରିଥିଲେ ସେ ବି ନଷ୍ଟ ହେଇଯାଇଛି ସୁଶାନ୍ତ ସାହୁ ଅଛନ୍ତି ଆମ ସହିତ ପୁରୀ କଣାସରୁ ସୁଶାନ୍ତ ଆଉ ଟିକେ ଦୁର୍ଦ୍ଦଶାର କାହାଣୀ ରାଜ୍ୟବାସୀଙ୍କ ସାମ୍ନାକୁ ଆସୁ କମ୍ସେ କମ୍ ପ୍ରଶାସନ ସରକାର ତ ଟିକେ ଚେତନ୍ତୁ ସୁଶାନ୍ତ ନିଶ୍ଚିନ୍ତ ଭାବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଆଜ୍ଞା କ'ଣ କହିବେ ଆପଣଙ୍କ ଯେଉଁ ଗାଁଟି ଆମେ ଦେଖିଛେ କହିବାକୁ ଗଲେ ଗୋଟେ ଦ୍ୱୀପ ଅଞ୍ଚଳ କେତେ କିଛି ସମୟ ପୂର୍ବରୁ ଆପଣ ଜଣେ ସ୍ଥାନୀୟ ବାସିନ୍ଦା କହୁଥିଲେ 90% ପରିବାର ପ୍ରଭାବିତ ହୋଇଛନ୍ତି ତଥାପି ଏବେ ବି କେତେ ପରିବାର ବନ୍ଦୀ ମାନେ ପାଣି ଘେରରେ ରହିଛନ୍ତି ଆଜ୍ଞା ଯାହା ହଉ ଆପଣଙ୍କୁ ଏ ନ୍ୟୁଜ୍ ଚ୍ୟାନେଲ ଟିଭି ଚ୍ୟାନେଲ ବାଲାଙ୍କୁ ଧନ୍ୟବାଦ ସର୍ବପ୍ରଥମେ ଦିଆହେଉଛି କାହିଁକି ନା ଏ ପର୍ଯ୍ୟନ୍ତ ଲଘୁଚାପ ଜନିତ ଯେଉଁ ବର୍ଷାଟା ଚାଲୁ ହେଲାଣି ପ୍ରାୟ ସପ୍ତାହେ
ପାଖାପାଖି ହେଇଗଲାଣି ଏଇଟା। ଆ ଭିତରେ ଯେଉଁ ନଦୀ ଘେର ଭିତରେ ବନ୍ୟାରେ ପ୍ରଭାବିତ ହୋଇକି ଘରେ ଘରେ ପାଣି ପଶିକିରି ବାରିପଟୁ ପଶିକି କାହାର ଦାଣ୍ଡପଟୁ ବାହାରୁଛି, କାହାର ଘର ଭିତରେ ଜନସାଧାରଣ ଗୋରୁ ଗାଈ ଛୋଟ ଛୋଟ ଛୁଆପିଲା ବୃଦ୍ଧ ଲୋକମାନେ ଇଏ ସବୁ ପ୍ରଭାବିତ ହୋଇ ଯେଉଁ ପ୍ରକାର ଆକ୍ରାନ୍ତ ହେଲାଣି, କୌଣସି ରାଜନେତା ନା କୌଣସି ପ୍ରଶାସନ ଆସିକିରି ଏପର୍ଯ୍ୟନ୍ତ ସୁବିଧା ତାଙ୍କ ପାଖରେ ସହଯୋଗ କଲଣି କେହି ଦେଖା ନାହାନ୍ତି। ଆଜି ଗାଁକୁ କ'ଣ ଚୂଡ଼ାଗୁଡ଼ ପୁଞ୍ଜି କୌଣସି ବିଭାଗ ଆଣିକରି ସରକାର ହୁଅନ୍ତୁ କି ବେସରକାର ବିଭାଗ ଆଣିକରି ଦେଇଛନ୍ତି। ତେଣୁ ଧନ୍ୟବାଦ ଆପଣ ସମସ୍ତଙ୍କୁ, ପ୍ରଶାସନକୁ ହୁଅନ୍ତା, ସରକାରକୁ ହୁଅନ୍ତା, ରାଜନେତାଙ୍କୁ ହୁଅନ୍ତା, ସର୍ବପ୍ରଥମେ ପଲିଥିନ ଖଣ୍ଡିଏ ଯଦି ଦିଅନ୍ତେ। ପ୍ରତିକ୍ରିୟା ନା ମଉସା, ଯେତିକି ଯେଉଁ ଚୂଡ଼ା ଗୁଡ଼ ମିଳୁଛି ତା କ'ଣ ସମୁଦ୍ରକୁ ସଂଖ୍ୟ ସଦୃଶ? କାହିଁକି ନା ଯାହା ଆପଣମାନେ ଦାବି କରୁଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ମିଳିପାରୁନି, ଏବେ ବି ଆପଣ ବହୁତ ଅସୁବିଧାରେ ରହିଛନ୍ତି। ବର୍ତ୍ତମାନ ଏଇ ଗାଁର ବାସିନ୍ଦା 500 ପ୍ଲସ୍ ହେବେ, ହାଉସ ହୋଲ୍ଡ 500। ଏଥିରେ ପ୍ରତ୍ୟେକ ଲୋକଙ୍କ ଘରେ 3 ଫୁଟରୁ 3.5 ଫୁଟ ପାଣି ପ୍ରବାହିତ ହେଉଛି ଘର ଭିତରେ। ଚାଷ ଜମି ଉପରେ ଗୋଟେ ମକରର ଘାଇ ହେଇଗଲା, ଚାଷ ଜମି ଉପରେ ବର୍ତ୍ତମାନ 5 ଫୁଟ ପାଣି, ଚାଷ ଜମି ଆଉ କୌଣସି ପରିସ୍ଥିତିରେ ବଞ୍ଚିବାର ନାହିଁ କି ସେଭ୍ ହେବ ନାହିଁ। କେତେ ଚାଷୀ କୂଳ ରହିଛନ୍ତି, କେତେ ଚାଷୀ ପରିବାର ରହିଛନ୍ତି? 20 ଖଣ୍ଡ ଗାଁର ଆପଣ ଆମ ଘର ଆଜ୍ଞା 5000 ଚାଷୀ। ଓକେ, ପୁରୀ କେନ୍ଦ୍ରାପଡ଼ା ଜଗତସିଂହପୁର ରାଜଗଡ଼ ସବୁଠି ସେଇ ଚିତ୍ର। ପୁଣି ଯିବା, ନୀଳିମା ଅଛନ୍ତି ପୁରୀର ଗୋପୁର। ନୀଳିମା କିଛି ରିଆକ୍ସନ ନିଅନ୍ତୁ, ସମୟ କମ ଅଛି। ନୀଳିମା ନିହାତି ଭାବରେ ଦୁର୍ଗାଶିଷ, ଦେଖନ୍ତୁ ସବୁଠୁ ବଡ କଥା ହଉଛି କି ବନ୍ୟା ତ ଆସିଲା ପାଣି। ଓକେ, ନୀଳିମାଙ୍କ ସହ ଯୋଗାଯୋଗ ହେଇପାରୁନି। ରୋଶନ, ଲାଷ୍ଟ କମେଣ୍ଟ ରୋଶନ। ନିଶ୍ଚିତ ଭାବରେ ଦୁର୍ଗାଶିଷ, ଦେଖନ୍ତୁ ଆମେ ଦିନସାରା ବିଭିନ୍ନ ଜାଗାର ଆମେ ଚିତ୍ର ଦେଖେଇଛୁ, ପ୍ରତିକ୍ରିୟା ଦେଉଛୁ। ନିଶ୍ଚିତ ଭାବରେ ଦୁର୍ଗାଶିଷ, ଦେଖନ୍ତୁ ଆମେ ଦିନସାରା ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ ଆପଣଙ୍କୁ, ବିଭିନ୍ନ ସ୍ଥାନର ଲୋକଙ୍କର କାହାଣୀ ଦେଖାଉଛୁ। ବିଶେଷ କରି ଯେଉଁ ଗାଁ ଗୁଡ଼ିକ ପୁରାପୁରି ଭାବରେ ପାଣିରେ ବୁଡ଼ି ଯାଇଛି, ସମ୍ପୂର୍ଣ୍ଣ ଗାଁ ଯେତେବେଳେ ଜଳମଗ୍ନ ହୋଇଯାଇଛି ସେଠି ଲୋକ କେମିତି ରହୁଛନ୍ତି ତାର ଚିତ୍ର ବି ଆମେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନେଇ ଆପଣଙ୍କୁ ଦେଖାଇଛୁ। ବଡ଼ କଥା ହେଉଛି ଲୋକ ଦୁର୍ଦ୍ଦଶାରେ ଅଛନ୍ତି ଏଠି। ଆଜି ବି ଆମେ ଦେଖିଛୁ ବିଧାୟକ ବୁଲୁଥିଲେ, ଜିଲ୍ଲାପାଳ ବୁଲୁଥିଲେ, ADM ବୁଲୁଥିଲେ, ସମସ୍ତେ ବୁଲୁଛନ୍ତି, କିନ୍ତୁ ଯେଉଁ ଗାଁ ଗୁଡ଼ିକ ପୁରା ପାଣି ଭିତରେ ଅଛି ସେଇ ଗାଁ ଗୁଡ଼ିକୁ କେହି ଯାଉନାହାନ୍ତି ବୋଲି ଅଭିଯୋଗ ହେଉଛି। ଯେଉଁ ଗାଁ ଗୁଡ଼ିକ କିଛି କିଛି ପାଣି ପଶିଯାଇଛି କୂଳରେ ଅଛି, ଯିବା ସହଜ, ସେ ସବୁ ଗାଁକୁ ଯାଉଛନ୍ତି ସରକାରୀ ଅଧିକାରୀମାନେ, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ। କିନ୍ତୁ ଏଭଳି ସ୍ଥିତିରେ ଯେଉଁମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଲୋକ ଯେତେବେଳେ କହୁଛନ୍ତି ତାଙ୍କୁ ପିଇବା ପାଣି ପହଞ୍ଚୁନି ତାଙ୍କ ପାଖକୁ, ଯେତେବେଳେ କହୁଛନ୍ତି ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚୁନି, ନିଶ୍ଚିତ ଭାବରେ ଯେତେବେଳେ ରାଜଧାନୀରେ ବସି ସେଠୁ ଯେତେବେଳେ ନିର୍ଦ୍ଦେଶନାମା ଜାରି ହେଉଛି ଯେ ସମସ୍ତଙ୍କ ପାଖରେ ସବୁ ସୁବିଧା ପହଞ୍ଚୁ, କାହାକୁ ବି ଶୋଷିଲା କିମ୍ବା ଭୋକିଲା ରହିବାକୁ ନ ପଡ଼ୁ, ସେ ଯେଉଁ ନିର୍ଦ୍ଦେଶନାମା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା, ତାହା ଏ ଯେଉଁ ଗ୍ରାଉଣ୍ଡରେ କେତେ ଦୂର ପ୍ରତିଫଳିତ ହେଉଛି ତାହା ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରୁଛି, ନିହାତି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସାହୁ ଥିଲେ ପୁରୀ କଣାସରୁ, କେନ୍ଦ୍ରାପଡ଼ାରୁ ଥିଲେ ସନ୍ତୋଷ ଜେନା, ଜଗତସିଂହପୁରରୁ ଥିଲେ ମୋ ସହଯୋଗୀ ରୋଶନ ରଥ, ପୁରୀ ଗୋପୁରରୁ ଥିଲେ ନୀଳିମା ଏବଂ ଆଠଗଡ଼ରୁ ଥିଲେ ସୁଶାନ୍ତ ସାହୁ। ଆମେ ଗ୍ରାଉଣ୍ଡର ଦୁର୍ଦ୍ଦଶା ପ୍ରଶାସନ ସରକାରଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏଠି ସରକାରଙ୍କର ଭିଜନର ଅଭାବ ଥିଲା, ଯେଉଁଥିପାଇଁ ଆଗରୁ ପ୍ରସ୍ତୁତ ନଥିଲେ, ପ୍ଲାନ୍ ନଥିଲେ। ଯଦି ବଡ଼ ବନ୍ୟା ଆସୁଛି, ବର୍ଷା ହେବ, ଉପର ମୁଣ୍ଡରେ ପ୍ରଚୁର ବର୍ଷା ହେବ, ତ ସେହି ଅନୁସାରେ ଯୋଜନା ପ୍ରସ୍ତୁତ ହେବାର ଥିଲା ଯେ କେଉଁ କେଉଁ ଗାଁ ପ୍ରଭାବିତ ହେବ, ସେ ଗାଁରେ ଆଗୁଆ କିଭଳି ଭାବେ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, କିଭଳି ତାଙ୍କ ପାଖରେ ଯୋଗାଇ ଦିଆଯାଇପାରିବ, କିରୋସିନ୍ଠୁ ଆରମ୍ଭ କରିକି ଏ କିଛି ହେଇନି। ଏବଂ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧିମାନେ ଅଛନ୍ତି ସେମାନେ ଗାଁ ଭିତରକୁ ବି ଯାଉନାହାନ୍ତି, 5 ବର୍ଷ ହେଲେ ଭୋଟ୍ ମାଗିବା ପାଇଁ ପଳାଇବ, କିନ୍ତୁ ଲୋକମାନେ ଯେଉଁମାନେ ବନ୍ୟା ବିପନ୍ନ ତାଙ୍କ ପାଖରେ ପହଞ୍ଚିବନି। ଏବଂ ଏଇଠି ରହିକି ବଡ଼ ବଡ଼ କଥା ଏବଂ କେବଳ ଭୋଟ୍ ପାଇଁ ଯିବ, ଏବଂ ଏଠି ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି। ଏବଂ ଏ ଚିତ୍ରକୁ ଅର୍ଗସ ବାରମ୍ବାର ସାମ୍ନାକୁ ଆସୁଛି, ଯାଇକି କମ୍ସେ କମ୍ ତାଙ୍କ ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଆପଣଙ୍କ ଦାୟିତ୍ୱ। ଶେଷ ହୋଇଛି ରୋକ୍ଠକୁ, ଏଇଠି ରଖୁଛି। ଜୟ ଜଗନ୍ନାଥ।